ଗଛ ସାରା ଏସବୁ କ'ଣ ଝୁଲିଛି କହିଲେ ଦେଖି ଚିଁ ଚିଁ ଶବ୍ଦ ବି କରୁଛି। ଦର୍ଶକ ବନ୍ଧୁ, ଏମାନେ ବାଦୁଡ଼ି, ଆମମାନଙ୍କ ପାଇଁ ଗୋଟେ ଚିହ୍ନା ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ। ସହରୀ ଜୀବନର ଆବହାୱା ଭିତରେ ହଜିଯାଉଛି ଜଙ୍ଗଲ, ହଜିଯାଉଛି ଗଛ, ହେଲେ ଏମାନେ ଏମିତି ଜୀବନକୁ ଝୁଲାଇ ରଖି ବଂଶ ବିସ୍ତାର କରିଚାଲିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେସବୁ କଟକ ଜିଲ୍ଲା ବାଙ୍କୀର ମହାନଦୀ ଅବବାହିକାରୁ ଉତ୍ତୋଳିତ ହୋଇଛି। ନିକଟରେ ଏଠାରେ ବାଦୁଡ଼ି ଗଣନା ହୋଇଥିଲା ଏବଂ ତଥ୍ୟ କହୁଛି କେବଳ ବାଙ୍କୀରେ ହିଁ 4203 ବାଦୁଡ଼ି ଅଛନ୍ତି। ଏମାନେ ମଣିଷର ଅପକାର କରୁଥିବା ପ୍ରାଣୀ ନୁହନ୍ତି, ବରଂ ଜଙ୍ଗଲ ସୃଷ୍ଟିରେ ଏମାନଙ୍କର ସହଭାଗିତା ସବୁଠାରୁ ଅଧିକା। ଦୂର ପର୍ଯ୍ୟନ୍ତ ଉଡ଼ିପାରୁଥିବା ଏହି ବାଦୁଡ଼ି ସମୂହ ବା ଏକାଠି ହୋଇ ରୁହନ୍ତି, କେବଳ ଫଳ ଖାଆନ୍ତି। ଉଡ଼ି ଉଡ଼ି ଜୀବନ ବଞ୍ଚୁଥିବାରୁ ସେମାନେ ଗୋଟିଏଠୁ ଫଳ ଖାଇ ଅନ୍ୟ ସ୍ଥାନରେ ଜଙ୍ଗଲ ସୃଷ୍ଟିର କାରଣ ହୁଅନ୍ତି। ଗଛରେ ଏମିତି ଝୁଲି ଝୁଲି ଜୀବନ ବିତାଇବା ଏମାନଙ୍କର ପ୍ରବୃତ୍ତି। ପ୍ରଜନନ ସମୟରେ ମଧ୍ୟ ସବୁଦିନ ପରି ଏମାନେ ମଥା ତଳକୁ ଥାଏ। ଜନ୍ମିତ ଶାବକକୁ ଏମାନେ ନିଜ କଣ୍ଟକିତ ଡେଣାରେ ସୁରକ୍ଷା ଦିଅନ୍ତି। ସ୍ତନ୍ୟପାୟୀ ପ୍ରାଣୀ ହୋଇଥିବାରୁ ଦୁଇ ସ୍ତନରେ ଦୁଇ ସନ୍ତାନକୁ ଏମିତି ଝୁଲାଇ କ୍ଷୀରପାନ ଦେଇଥାନ୍ତି। ବାଙ୍କୀରେ 2017 ପ୍ରତ୍ୟେକ ବର୍ଷ ପରିବେଶ ଦିବସ ଦିନ ବାଦୁଡ଼ି ଗଣନା ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ସେଣ୍ଟର ଫର୍ ରୁରାଲ ଟୁରିଜିମ୍ ଡେଭଲପମେଣ୍ଟର ସମ୍ପାଦକ ଲଳିତ ମୋହନ ପଣ୍ଡାଙ୍କର ଉଦ୍ୟମରେ ଏହି ବାଦୁଡ଼ି ଗଣନା ହୋଇଥିଲା। ବାଙ୍କୀ ଥାନା ଓ ମୁଖ୍ୟ କାରାଗାର ପରିସରରେ ଥିବା ବାଦୁଡ଼ିମାନଙ୍କର ଗଣନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।